ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆପଣଙ୍କ ପାଇଁ ଓଡ଼ିଆ ପେଟ ଦୁନିଆ ଦୁଇଟା ପଗ୍ ନେଇ ଆସିଛି। ତେବେ ସାର୍ ଆଜି ଆମ ସାଙ୍ଗେ ଅଛନ୍ତି, ଆପଣଙ୍କ ବିଷୟରେ ଡିଟେଲ୍ସରେ କହିବେ, ପ୍ରାଇସିଂ ସହ ସବୁକିଛି ତଥ୍ୟ। ତେବେ ଯଦି ଆପଣମାନେ ଏଇ ପଗ୍ଟିକୁ ନେବାକୁ ଚାହୁଁଛନ୍ତି, ସାର୍ଙ୍କ ନମ୍ବର ସ୍କ୍ରିନ୍ ଆସୁଥିବ, ଆପଣ ଡାଇରେକ୍ଟଲି କଲ୍ କରନ୍ତୁ ୱାର୍କିଂ ଆୱାରରେ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପର୍ଯ୍ୟନ୍ତ, ଆଉ ଆମ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ, ଆମ ନମ୍ବର ଆବାଉଟ୍ ସେକ୍ସନ୍ରେ ଅଛି, ସେଠୁ ଆପଣ ଯୋଗାଯୋଗ କରିପାରିବେ। ତେବେ ସାର୍ ଚ୍ୟାନେଲ୍କୁ ଆପଣ ବହୁତ ବହୁତ ସ୍ୱାଗତ। ସାର୍ ଆପଣ ନାଁଟା କୁହନ୍ତୁ। ମୋ ନାଁ ମହେଶ ମହାପାତ୍ର। ତେବେ ମହେଶ ଭାଇ ବର୍ତ୍ତମାନ ଅଛନ୍ତି, ତେବେ ଯଦି କହିବେ ଆପଣଙ୍କ ଏଇ ଯେଉଁ ପଗ୍ ଅଛି, କେତେ ଦିନ ହେଲା ପ୍ରଥମେ କୁହନ୍ତୁ? ଏବେ 35 ଡେଜ୍ ହେଇଛି, 35 ଦିନ ହେଇଗଲା। ଆଜ୍ଞା। ଆଉ ଡିୱର୍ମିଂ ଭ୍ୟାକ୍ସିନେସନ୍ ବିଷୟରେ କେମିତି କ'ଣ ଟିକେ କହିଦିଅନ୍ତୁ। ଅଲରେଡ଼ି ଡିୱର୍ମିଂ ହେଇଯାଇଛି, ଅଲରେଡ଼ି 1 ଡିୱର୍ମିଂ 5 ଦିନ ତଳେ ହେଇଥିଲା, ଏବେ 30 ଡେଜ୍ ଡିୱର୍ମିଂ କରାଯାଇଥିଲା। ତେବେ ଆପଣଙ୍କର ଗୋଟେ ଡିୱର୍ମିଂ ହେଇଯାଇଛି, ତାମାନେ ଆପଣ ନେବେ ମାନେ ଭ୍ୟାକ୍ସିନେସନ୍ କରିବେ? ଭ୍ୟାକ୍ସିନ୍ କରିବେ। ଆଉ ଯଦି କହିବା ଭାଇ ଆମର ଇଏ ଯେଉଁ ରହୁଛି, କେତେଟା ଆପଣ ପପି ଦେଇଥିଲା? 6 ହେଇଥିଲା ସାର୍, ଟୋଟାଲ 6 ପପି ଏଠି ଦେଇଥିଲା। ଆଜ୍ଞା। ଆଉ ଏଠି କ୍ୟାମେରା କ୍ଲୋଜର୍ ସଟ୍ ମଧ୍ୟ ଏଠି ପଗ୍ର ଦେଖିପାରୁଥିବେ। ଆଉ ଯଦି ଭାଇ କହିବା ମେଲ୍ ଫିମେଲ୍ କ'ଣ ଆପଣଙ୍କର ନା କେମିତି କ'ଣ? ମେଲ୍ ଫିମେଲ୍ ଦୁଇଟା ମୋର ସାର୍, ମୋର ଜୟପୁର ଅଛନ୍ତି, ମାନେ ମୋର ଫାର୍ମ ଜୟପୁର ଅଛନ୍ତି। ଆଉ ଏଠି ମଧ୍ୟ ଆପଣ ଯେଉଁ ଭିଡ଼ିଓ ଦେଖିଥିବେ ଦେଖିପାରୁଥିବେ, ଇଏ ମଧ୍ୟ ଆପଣଙ୍କ ମେଲ୍ ଆଉ ଫିମେଲ୍ ରହୁଛି, 35 ଦିନ ରହୁଛି। ଆଉ ଆପଣଙ୍କର ଯଦି କହିବା ଏଇ ଯେଉଁ ବ୍ରିଡ଼ିଂ ହେଇଛି, ଯେଉଁ ଫିମେଲ୍ ଦେଇଛି, ଇଏ ଫାର୍ଷ୍ଟ ନା କେତେ ତମ ଏଇଟା ହବ? ଫାର୍ଷ୍ଟ ବ୍ରିଡ଼ିଂ ତାର, ପ୍ରଥମେ ଥର ଦେଇଛି। ଆଉ ଫାର୍ଷ୍ଟ ଟାଇମ୍ ଦେଲା, ଆପଣ ତ ଅଲଗା କୁକୁର ଯେହେତୁ ଥିବ, ଆପଣ ବ୍ରିଡ଼ିଂ ଅଲଗା ହେଇଥିବ ନା ନାହିଁ? ନା ନା, ସେଇ ଗୋଟିଏ ତା ମେଲ୍ ଫିମେଲ୍ ଦୁଇଟା ମୋ ପାଖରେ ଅଛନ୍ତି। ନା ନା, ଯଦି କହିବା ପକ୍କୁ ଛାଡ଼ିଲେ ଆପଣ ଅଲଗା ଯେଉଁ ବ୍ରିଡ଼ ଅଛି, ସେନ୍ ବନାର ଅଛି ସାର୍, ଆଗକୁ ଆଉ ଏବେ ମୁଁ ଗୋଲ୍ଡେନ୍ ଟୋ ଦେଇଥିଲି, ଏବେ ଗୋଲ୍ଡେନ୍ ଟୋ ଆସିଥିଲା ମଧ୍ୟ। ପକ୍ଟା ଫାର୍ଷ୍ଟ ଟାଇମ୍? ପକ୍ଟା ଫାର୍ଷ୍ଟ ଟାଇମ୍ ସାର୍। ପକ୍ଟା ଏଠି ଫାର୍ଷ୍ଟ ଟାଇମ୍ ଆପଣ ଦେଉଥିଲେ, ଟୋଟାଲ୍ କେତେଟା ଛୁଆ ଦେଲେ? 6 ହେଇଥିଲେ ସାର୍। 6ଟାରୁ ଆପଣଙ୍କର କେମିତି, ଯେମିତି ଆପଣ ଭାବିଥିଲେ କେମିତି କ'ଣ ହେଲା? ଛୁଆ ଭଲ ହୋଇଥିଲେ, ଏଇ ମାନେ 3 ମେଲ୍ 3 ଫିମେଲ୍ ଆସିଥିଲେ ସେଇଠି, ସେ ଜୟପୁରରେ 3-4 ନେଇଗଲେ, ଆଉ 2 ମୁଁ ଏଇଠି ଆଣିଥିଲି, ଏଇଠି ଯାହା ପାଇଁ ଆଣିଛି ଆଉ। ତେବେ ବର୍ତ୍ତମାନ ସାର୍ଙ୍କ ପାଖରେ ଯଦି କହିବା ମହେଶ ଭାଇଙ୍କ ପାଖରେ ଏଠି ରହୁଛି ପଗ୍, ଆଉ ଯଦି ଅଲଗା ଯଦି କେଉଁ କେଉଁ ପପି ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇପାରିବ ଆଗକୁ କହିଦିଅନ୍ତୁ। ଯାହାଫଳରେ ସେନ୍ ମନର କାଲି ଗୋଟେ ସେନ୍ ମନର ଆସିବାର ଅଛି, ମାନେ ପୁରା ସୋ କଲି ସେନ୍ ମନର ଆସିବେ କାଲି, ଆମ ଡେଲିଭରି କାଲି ଆମ ଆଣିବୁ କାଲି। ପେପର୍ ନା କେମିତି? ପେପର୍ ନାହିଁ, କିନ୍ତୁ ସୋ କ୍ୱାଲିଟି ପୁରା ଅଛି, ପୁରା ଆପଣ ହେଭି ବୋନ୍ ସୋ କ୍ୱାଲିଟି, ତା'ର ବି କ୍ୱାଲିଟି କାଲି ଭିଡ଼ିଓ ଆପଣଙ୍କୁ ଦେଇଦେବି ମଧ୍ୟ, କିଛି ଅସୁବିଧା ନାହିଁ, ପାଇଯିବେ। ତେବେ ଏଠି ଦେଖନ୍ତୁ ବର୍ତ୍ତମାନ ଯଦି କହିବା ପଗ୍ ଏଠି ଆପଣଙ୍କ 2 ରହୁଛି, ଗୋଟେ ମେଲ୍ ଆଉ ଫିମେଲ୍, 35 ବହୁତ ଆକ୍ଟିଭ ମଧ୍ୟ, ବହୁତ ଡିଆଣ୍ଡି କରୁଛନ୍ତି ଦେଖିପାରୁଥିବେ। ଯଦି ମହେଶ ଭାଇ ତାକୁ ତଳେ ଛାଡ଼ିଦେବେ, ସେ କେତେ ଯେଉଁ ଡିଆଣ୍ଡି କରୁଛନ୍ତି, ଆପଣ ଧରି ମଧ୍ୟ ଏଠି ପାରିବେନି, ବହୁତ ଶୀଘ୍ର ବହୁତ ଫାଷ୍ଟ। ଆଉ ଯଦି ଭାଇ କହିବା ପପିଙ୍କ କ'ଣ ଆପଣ ଡାଏଟ୍ରେ ରଖୁଛନ୍ତି? ଏବେ ତାଙ୍କୁ ଷ୍ଟାର୍ଟର୍ ଦିଆହେଉଛି, ରୟାଲ୍ କେନିନ୍ ଷ୍ଟାର୍ଟର୍ ଦିଆହେଉଛି ଏବେ। ରୟାଲ୍ କେନିନ୍ ଷ୍ଟାର୍ଟର୍ ବର୍ତ୍ତମାନ ସବୁଠି ବୋଧେ ଡିମାଣ୍ଡ ଚାଲିଛି, ଯେତେ ଜାଗା ଥିବେ ଆମେ କରୁଛୁ ସବୁଠି ରୟାଲ୍ କେନିନ୍ ଡିମାଣ୍ଡ, ମାନେ ସେଲାକ୍ରେ ମିଶାଇକି ତାଙ୍କୁ ଗୋଳାଇକି ଦିଆହେଉଛି, ଏକାଥରେ ସେଲାକ୍ରେ ରୟାଲ୍ କେନିନ୍ ମିଶାଇକି ତାଙ୍କୁ ଗୋଳାଇଛି। ଆଉ ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚିନ୍ ଲୋକମାନେ ଆସିବେନି ଭାଇ, ପ୍ରାଇସ୍ ଯଦି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି କହିପାରିବେ, କିମ୍ବା ଆପଣ ଫୋନ୍ରେ ଇଣ୍ଡିଭିଜୁଆଲ୍ ପ୍ରାଇସ୍ କହିବି। ରେଟ୍ ମୁଁ ମେଲ୍ ରଖିଛି 13,000, ଫିମେଲ୍ 12,000। ତେବେ ଏଠି ଆଉ ଏଇଟା ଫିକ୍ସ ରହୁଛି, ମେଲ୍ର 13,000, ଫିମେଲ୍ର ଏଠି 12,000 ରହୁଛି ପ୍ରାଇସ୍। ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି ଦେଖନ୍ତୁ ୱାର୍କିଂ ଆୱାରରେ କଲ୍ କରନ୍ତୁ। ଆଉ ଆମର ଏଠି ଏଇଟା ଭୁବନେଶ୍ୱର ଯେହେତୁ ସୁଟ୍ ରହୁଛି, ଭୁବନେଶ୍ୱର କଟକ ମୁଁ ଏମିତି ସବୁବେଳେ କୁହେ, ଫିଜିକାଲି ଆପଣ ଦେଖିକି ନେଇପାରିବେ। ଆଉ ଯଦି ଅଲଗା ଯେଉଁମାନେ ଅଛନ୍ତି ଅଲଗା ଡିଷ୍ଟ୍ରିକ୍ଟ, ଯେହେତୁ ଗୋଟେ ୟୁଟ୍ୟୁବ୍ ଏମିତି ପ୍ଲାଟଫର୍ମ, ଆପଣ ଟ୍ରାନ୍ସପୋର୍ଟ କରିପାରିବେ କିଛି ଅସୁବିଧା ନାହିଁ? ତେବେ ଯେ ଓଡ଼ିଶା ଯେକୌଣସି ଜାଗାକୁ ଟ୍ରାନ୍ସପୋର୍ଟ କରିବେ? ଆଜ୍ଞା। ତେବେ ଏଇଟା ହେଉଛି ବଢ଼ିଆ କଥା, ଟ୍ରାନ୍ସପୋର୍ଟ କଷ୍ଟ ତାଙ୍କର ପଡ଼ିବ, ଏଇଟା ଅଭ୍ୟସ କଥା ଆପଣ ପଡ଼ିବ। ଆଉ ଇଏ କୌଣସି ପ୍ରଡ଼କ୍ଟ ନୁହଁ ଯେ ଆପଣ ତାକୁ ସେମିତି ପଠାଇଦେବେ। ଆଉ ଦେଖନ୍ତୁ ଗୋଟେ ଇଏ ଜିନିଷ, ତାପରେ ଏଠି ଆପଣଙ୍କୁ ପଗ୍ ମିଳିଯାଉଛି ଭାଇ। ଆପଣ ଯଦି କହିବା ମେଲ୍ ଫିମେଲ୍ 2 ଆପଣଙ୍କର? ଆଜ୍ଞା। 2 ମେଲ୍ ଫିମେଲ୍ ଅଲରେଡ଼ି ଆପଣ ଦେଖିସାରିବେଣି ଏଠି, ଫଟୋ ହଉ ଭିଡ଼ିଓ ହଉ ଦେଖିସାରିବେଣି। ଆଉ ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛି ଆପଣଙ୍କର, 6 ଛୁଆ ରହୁଛି। ଯେତେବେଳେ ଭାଇ ମାନେ ଆପଣଙ୍କର ରହୁଛି ଛୁଆ ହେଇଯାଉଛନ୍ତି, ମାନେ ତାପରେ ମାନେ ଯେଉଁ ମୁଖ୍ୟ କହିବା, ଯେଉଁ ଆମର ବହୁତ ଲୋକ ଜାଣିଛନ୍ତି ଯେଉଁ ମା କ୍ଷୀର କେତେ ଦିନ ଖାଆନ୍ତି, ବହୁତ ଲୋକ କ'ଣ କହନ୍ତି କି ମାନେ ବହୁତ 20 ଦିନ ଖାଇଛି ମା, ମାନେ କ୍ଷୀର ତାର ବନ୍ଦ ହେଇନି, ଲୋକଙ୍କ କ୍ଷୀର ହଉନି, ସେମିତି ପ୍ରୋବ୍ଲେମ୍ କିଛି ହେଇନି, କଣ୍ଟିନ୍ୟୁ 30 କ୍ଷୀର ଖାଇଛନ୍ତି, ମାନେ ଅଲଗା ଫୁଡ୍ ତାଙ୍କୁ ଦିଆ ବି ହେଇନି, 30 ପରେ ତାଙ୍କୁ ପୁଣି ମାନେ ଅଲଗା ଆରମ୍ଭ ହେଲା। ଆଉ ତେବେ ଯଦି କହିବ ଆପଣଙ୍କୁ ଯଦି ବର୍ତ୍ତମାନ ପପି ନେଉଛନ୍ତି, ମୁଖ୍ୟତଃ ତା ଯେଉଁ ଖାଇବା ପିଇବା ଡାଏଟ୍ ସେଇଟା ଟିକେ କହିଦିଅନ୍ତୁ, ଯେ କ'ଣ କ'ଣ କରିବେ? ଏନି ଟାଇମ୍ ଆପଣ ଫୋନ୍ କରିବେ, ଯାହା ଆପଣ ଏଇଠି ଖୁଆଇକି ଦେଖେଇଦେବି, କ'ଣ କେମିତି ଡାଏଟ୍ ଦେଉଛି ଦେଖିଦେବି, ଆପଣ ନେଇକି ଯିବେ ସେଇଠି ଡାଏଟ୍, ସେଇ କଣ୍ଟିନ୍ୟୁ କରିବେ, କିଛି ଅସୁବିଧା ନାହିଁ। ତା କ'ଣ କ'ଣ ଚେଞ୍ଜ କରିବା ଅଛି, କେଉଁଥିରେ ଚେଞ୍ଜ କରିବା ଅଛି ଖାଇବା, ତାହେଲେ ମୁଁ କହିପାରିବି। ତେବେ ସାର୍ କ୍ୱେଶ୍ଚିନ୍ ପଚାରେ ମାନେ ହେଉଛି ଯେ ଆପଣଙ୍କଠୁ ନେଲା ପରେ କେମିତି କ'ଣ କରିବେ, କାରଣ ବହୁତ ଲୋକ ନେଇଯାଆନ୍ତି କୁକୁର, ଠିକ୍ସେ ଖାଇବା ପିଇବା କଥା ବୁଝିନଥାନ୍ତି, ପଛେ ସେଠୁ ଆପଣଙ୍କୁ ଦୋଷ ଦେବେ ଯେ ଆପଣ ଏମିତି ଏମିତି ଆମ ପପି ଥିଲା ଅନ୍ୟ ପାଖରେ, ଆମେ ତେଣୁ ଆଣିଲେ ପପି ଝଡ଼ି ଯାଉଛି, ରୋଗ ହେଉଛି, ତେଣୁ ସବୁବେଳେ ଆପଣ ବୁଝିଦିଅନ୍ତୁ ତା ଯେଉଁ ଡାଏଟ୍ ହୁଏ
କିମ୍ବା ଖାଇବା ପିଇବା ଯେଉଁ ହେଉ କିମ୍ବା ତା'ର ମେଡିକେସନ୍ କ'ଣ ଚାଲିଛି ସେଇଟା ଯେମିତି ହେଲେ ବୁଝିଦିଅନ୍ତୁ। ଆଉ ଗୋଟେ କଥା, ଆପଣ ଭାବିବେନି ଯେ ବହୁତ ପପିକର୍ଣ୍ଣ ଥାନ୍ତି କି ହେଲ୍ଦି ଦେଖାଉଥାନ୍ତି, କିନ୍ତୁ ବହୁତ କମ୍ ଜାଗାରେ ଏମିତି ସର୍କମଷ୍ଟାନ୍ସ ଥାଏ କି କିଛିଟା ମେଡିସିନ୍ ମଧ୍ୟ ତାଙ୍କୁ ଦିଆଯାଇଥାଏ, ସେଇଟା ଆପଣ ଡିଟେଲ୍ସରେ ବୁଝିଦିଅନ୍ତୁ। ତେଣୁ ମହେଶ ଭାଇ ଯେମିତି କହିଲେ ସେ ଆପଣଙ୍କୁ ଏନି ଟାଇମ୍ କଲ୍ରେ ହେଲ୍ପ କରିବେ, ହ୍ୱାଟ୍ସଆପ୍ରେ ସାହାଯ୍ୟ କରିବେ, ତା ବୋଲି ନୁହେଁ ଯେ ଆପଣ ତାଙ୍କୁ ରାତି 2ଟାରେ ଉଠେଇକି ଡିଷ୍ଟର୍ବ କରିବେ। ଭାଇ କଲେ ବି ସାର୍ ଉଠେଇବି, କିଛି ଅସୁବିଧା ନାହିଁ, ଏଇଟା ବି କରିପାରିବି ସାର୍, ଏଇଟା ମୋର ଏନି ଟାଇମ୍ ଫୋନ୍ କଲେ ସାର୍ ମୁଁ ଉଠେଇବି ଏଇଟା, କିନ୍ତୁ ପପି ମୋର ଜୀବନ ସାର୍, ଜାଣି ଯେଉଁ ଲୋକ ନେଇଛନ୍ତି ଯେଉଁ ଟାଇମ୍ ମୋତେ ଫୋନ୍ କରିଛନ୍ତି ସାହାଯ୍ୟ ମୁଁ ସେଇ ଟାଇମ୍ ତାଙ୍କୁ କଲ୍ ଉଠେଇବି ସାର୍, ଉଠେଇବି ସାର୍ ଏଇଟା। ତେବେ ଏଇଟା ଦେଖନ୍ତୁ, ସିଏ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ଏତେ ଜାଗାରେ କରିଛୁ, ସିଏ ଗୋଟେ ଏମିତି କହୁଛନ୍ତି ଯେ ରାତି 2ଟାରେ ମଧ୍ୟ ସିଏ ଆପଣଙ୍କୁ ଏଠି ହେଲ୍ପ କରିବେ, କିନ୍ତୁ ଆପଣ ଏଇଠି ମନେ ଦେଖନ୍ତୁ ଯେତେବେଳେ ହେଉଛି ଗୋଟେ ସିମ୍ପଟମ୍ ଦେଖୁଛନ୍ତି ବାଇ ଚାନ୍ସ ପପି ନେଇ ଯାଉଛନ୍ତି, କୌଣସି ସିମ୍ପଟମ୍ ଦେଖୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରି ଜଣାନ୍ତୁ, ଯାହାଫଳରେ ସିଏ ଆପଣଙ୍କୁ ଏଠି ହେଲ୍ପ କରିପାରିବେ। ତେବେ 2ଟା ପପି ଆପଣଙ୍କର ପଗ୍ ରହୁଛି, ଫାର୍ଷ୍ଟ ଟାଇମ୍ ଆପଣଙ୍କର ରହୁଛି, ଆଉ ଯଦି କହିବା ଆମର ମହେଶ ଭାଇ ପଗ୍ ଯେତେବେଳେ ଆପଣଙ୍କର ପପି ଦେଉଛି, ମୁଖ୍ୟତଃ କହିବା ପଗ୍ ଯେଉଁ ଛୁଆ ନେଉଛନ୍ତି କ'ଣ କ'ଣ ପ୍ରିକସନ୍ ଟିକେ ଲୋକମାନେ ଜାଣି ରଖିବା ଦରକାର। ଆଙ୍କୁ ଖାଇବା କମ୍ ଦେବେ, ମାନେ ଏବେ 4ଥର ଆମେ ଖାଇବାକୁ ଦେଉଛୁ କମ୍ କମ୍, ଆଉ ବେଶୀ ଦେବେ ଯଦି ତାଙ୍କର ମାନେ ଭୋମିଟିଂ ଚାନ୍ସ ଅଛି। ଆଉ ଛୋଟ ଯେତିକି ଶୁଆ ହେଇଛି ତାଙ୍କୁ ଦେଖୁଥିବେ ଖଟ ତଳ ଭିତରେ ପଶିଯିବାଟା, ମାନେ ଯେଉଁ କଣ୍ଡିସନରେ ପଶିଗଲେ ସେଇଟା ମେନ୍ ତାଙ୍କ ପ୍ରୋବ୍ଲେମଟା, ତାଙ୍କୁ ମେନ୍ ମାନେ ତାଙ୍କ ଆଖି ମାନେ ଗୋଡ଼ ତଳ କି କେବେ ମାନେ ବହୁତ କେସ୍ ନେଇ ଉଠି ପଡ଼ନ୍ତି, ଗୋଡ଼ ବାଜିଯାଏ ମାନେ ତଳେ ଥାଉଛନ୍ତି ବାଜିଯାଏ, ତାକୁ ଏଇଟା ଆଖି ନ ଛୋଟ ପିଢ଼ି ମାନେ ମେନ୍ ତାଙ୍କୁ ସାଇଜ୍ ଦେଖି ତାଙ୍କୁ ଗୋଟେ କେୟାର ନେବା କଥା। ଆଉ ଏଇ ତାମାନେ ମୁହଁ ଟିକେ ମାନେ ୱାଇଫ୍ ସାଇଫ୍ ସେ ପୋଛା ଦରକାର, ଏଇଗୁଡ଼ା ଏଇ ସନ୍ଧି ନହେଲେ ଆପଣ ଏଇଟା ଫଙ୍ଗସ୍ ହେଇଯାଏ ଏଗୁଡ଼ା। ତେବେ ଦେଖନ୍ତୁ, ସବୁ ପିଢ଼ିରେ ଯେମିତି ସ୍ପେସିଫିକ୍ ଗୋଟେ କେୟାର ଉପରେ ଥାଏ, ସେଠି ମଧ୍ୟ ମୁଁ ଏଠି ମହେଶ ବାବୁ ପଚାରିଲି, ଯେହେତୁ ସେ ନିଜେ ପଗ୍ ଏଠି ତାଙ୍କ ଛୁଆ ଦେଇଛି, ତାଙ୍କର ବଢ଼ିଆ ଆଇଡ଼ିଆ ରହୁଛି, ଏକ୍ସପିରିଏନ୍ସ ରହୁଛି ଆପଣଙ୍କୁ ସେ କହୁଛନ୍ତି। ପ୍ରାଇସ୍ ମଧ୍ୟ ଏଠି ଆପଣଙ୍କୁ କହିଦେଲେ, ଆଉ ଯେଉଁମାନେ ଚାହିଁବେ 2ଟା ନେଇପାରିବେ କିମ୍ବା ଗୋଟେ ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଯଦି ଓଡ଼ିଶା ଯେକୌଣସି ଜାଗାରୁ ଡେଲିଭରି ନେବାକୁ ଚାହୁଁଛନ୍ତି, ପ୍ରାଇସ୍ ସହିତ ପ୍ଲସ୍ ଆପଣଙ୍କୁ ଯେଉଁ ଚାହା ଚାର୍ଜେସ୍ ଆପଣଙ୍କ ଡେଲିଭରି ଚାର୍ଜେସ୍ ହେଉଛି, ଆପଣଙ୍କୁ ଏଠି ବିୟର୍ କରିବାକୁ ପଡ଼ିବ। ଆଗକୁ ମଧ୍ୟ ସେଣ୍ଟ ବନାଡ଼ ଆସିବ, ଆମେ ମଧ୍ୟ ଚେଷ୍ଟା କରିବୁ ଆପଣଙ୍କୁ କଭର୍ ଦେବାକୁ। ତା ଉପରେ 2ଟା ପଗ୍ ଏଠି ରହିଗଲା, ଗୋଟେ ମେଲ୍ ଆଉ ରହୁଛି, ଦେଖିପାରୁଥିବେ ଗୋଟେ ମେଲ୍, ଗୋଟେ ଗୋଟେ ମେଲ୍ ଆଉ ଆପଣଙ୍କର ଫିମେଲ୍ ରହୁଛି। ଯେଉଁମାନଙ୍କର ରହୁଛି ଡିମାଣ୍ଡ, ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନେ ଆଣନ୍ତୁ। ଆଉ ଯଦି କହିବା ଏଇଟା ଭଲ ହେବ ଯଦି ଆପଣଙ୍କ ବଡ଼ ସ୍ପେସ୍ ନାହିଁ, ଯେହେତୁ ଛୋଟ ଆପଣଙ୍କ ବ୍ରିଡ୍ ରହୁଛି, ଛୋଟିଆ ବ୍ରିଡ୍, ତେଣୁ ଆପଣ ଯଦି ବଡ଼ ସ୍ପେସ୍ ନାହିଁ, ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି, ଫ୍ଲାଟ୍ରେ ରହୁଛନ୍ତି, ଆପଣଙ୍କର ଗାର୍ଡ଼େନ୍ ନାହିଁ, ଇଏ ନାହିଁ, ସେଠି ମଧ୍ୟ ଆପଣ ଏଠି ରଖିପାରିବେ, କିଛି ନାହିଁ ଯେହେତୁ ଛୋଟ ପପି, ତା'ମାନେ ଆପଣ ଆକୁ 24 ଘଣ୍ଟା ଘରେ ରଖିବେନି। ଆଉ ଯଦି କହିବା ଆମର ବଡ଼ ବ୍ରିଡ୍ ଆମେ ଯେମିତି ଦେଖିବା, ଆମର ସେଣ୍ଟ ବର୍ନାର୍ଡ଼ ହେଉ କିମ୍ବା ଗ୍ରେଟ୍ଡେନ୍ ହେଉ, ତାଙ୍କ ଲେଗ୍ରେ କିଛି ପ୍ରୋବ୍ଲେମ୍ ଥାଏ, ସେମିତି ଆମ ପଗ୍ର କେଉଁ କେଉଁ ଜିନିଷ ଉପରେ ମାନେ ଫ୍ୟୁଚର୍ରେ ଯେମିତି ପ୍ରୋବ୍ଲେମ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ପଗ୍ ମେନ୍ ହେଲ୍ପ ପ୍ରୋବ୍ଲେମ୍ କିଛି ଆସେନି, ମେନ୍ ତାଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ, ତାଙ୍କ ସ୍କିନ୍ ରଖେ, ତାଙ୍କ ଡାଠି ରଖେ, ତାଙ୍କ କିଛି ପ୍ରୋବ୍ଲେମ୍ ଆସିବନି। ଆଉ ଇଏ ବହୁତ ସୋଫିସ କୁକୁର, ମାନେ ଆପଣ ତାକୁ ବେଶୀ ଆଉଟଡୋର୍ ଖେଳା ଖେଳି ବେଶୀ କରେଇବେନି, ମାନେ ବେଶୀ ଏକ୍ସରସାଇଜ୍ ମାନେ ଏକ୍ସରସାଇଜ୍ ବେଶୀ ପ୍ରିୟ ନୁହନ୍ତି, ମାନେ ମ୍ୟାକ୍ସିମମ୍ ଖେଳିବେ ପିଲା ସାଙ୍ଗରେ, କିନ୍ତୁ ଇନ୍ଡୋର୍ ଭିତରେ ମାନେ ବେଶୀ ମାନେ ମାନେ ଭଲ ପାଆନ୍ତି ମାନେ। ତେଣୁ ଆପଣ ଯଦି ଅଫିସ୍ ଗୋଇଂ ଅଛନ୍ତି, ଯଦି ଜବ୍ କରୁଛନ୍ତି କିମ୍ବା ମାନେ ଷ୍ଟୁଡେଣ୍ଟ, ଆପଣଙ୍କ ପାଖରେ ବେଶୀ ବଡ଼ ସ୍ପେସ୍ ନାହିଁ, ସମୟ ମଧ୍ୟ କମ୍ ରହୁଛି, ଆପଣ ଏଠି ପଗ୍କୁ ନେଇପାରିବେ, ଏଠି ବଢ଼ିଆ ଆପଣ ରହୁଛି, କ୍ୟାମେରାରେ ତ ଯାହା କ୍ୟାପ୍ଚର୍ ହେଉଥିବ। ଆଉ ଫାଦର୍ ମଧ୍ୟ 2 ଜଣ ଦେଖିସାରିବେଣି ଅଲରେଡ଼ି, ମହେଶ ଭାଇ ସବୁ ଡିଟେଲ୍ସ କହିଦେଲେ, ମହେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜି ଏତେ ବଢ଼ିଆ ମେଲ୍ ଫିମେଲ୍ ଆପଣଙ୍କ ପଗ୍ ଦେଖେଇଲେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଯଦି ନେବାକୁ ଚାହୁଁଛନ୍ତି ଆପଣ କଲ୍ କରନ୍ତୁ, ସ୍କ୍ରିନ୍ରେ ମହେଶ ଭାଇଙ୍କ ନମ୍ବର ଆସିଥିବ, ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର୍ କରିବାକୁ ବୋଲୁଛନ୍ତି, ଆମ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ଆବଶ୍ୟକ ନମ୍ବର ଅଛି, ସେଇଠୁ ଯୋଗାଯୋଗ କରନ୍ତୁ। ସେ ପର୍ଯ୍ୟନ୍ତ ମହେଶ ଭାଇ ଆଉ ଆମେ ରହିଲୁ, ନମସ୍କାର।